ଆସନ୍ତୁ ଆମେ ଭୁବନେଶ୍ୱର ନୂଆ ହୋଟେଲରେ ଖାଇବାକୁ ଆସିଛୁ। ପଣ୍ଡା ବାବୁଙ୍କ ମାଛ ତରକାରୀ ପଣ୍ଡା ବାବୁଙ୍କ ମିସେସ୍ ବନେଇଛନ୍ତି। କେମିତି ଆମ ଇଏ ତଲାପିଆ ମାଛ ଆଉ କେମିତି କ'ଣ ଲାଗୁଛି ଆମ ବନ୍ଧୁ ତରଫରୁ ଆମେ ଦେଖିବା। ଆମ ପଣ୍ଡା ବାବୁଙ୍କର ହୋଟେଲ ଯେକୌଣସି ଲୋକ ସାକିନାକା ଆସୁଛନ୍ତି, ଆପଣମାନେ ଆସନ୍ତୁ ଏ ସାକିନାକାରେ ପଣ୍ଡା ବାବୁଙ୍କ ହୋଟେଲ ସର୍ଚ୍ଚ କରନ୍ତୁ। ସାକିନାକା ବେକ୍ ସାଇଡ଼୍ ମନ୍ଦିର ବେକ୍ ସାଇଡ଼୍ରେ ଆପଣଙ୍କୁ ହୋଟେଲ ମିଳିବ। ଆମେ ଖାଇସାରିଲା ପରେ ଆପଣଙ୍କୁ ପୁରା ଭିଡ଼ିଓଟା ଫିଡ଼ବେକ୍। ଆପଣମାନେ ଦେଖି ନେଇଥିଲେ ଆମ ପଣ୍ଡା ବାବୁଙ୍କ ହୋଟେଲରେ ମୁଁ କେମିତି କ'ଣ କ'ଣ ଖାଇଲି। ସମ୍ପୂର୍ଣ୍ଣ ଭାବରେ ଦେଖିନେବେ। ଆମ ଦେଶୀ ଷ୍ଟାଇଲ୍ ଆଉ ହେଉଛି ଓଡ଼ିଆ, ଆମ ଦେଶୀ ଓଡ଼ିଆ ଷ୍ଟାଇଲ୍ରେ ସେ ବନା ହେଇଛି। କେବଳ ସିଏ ହେଉଛି ଆମ ବାଲେଶ୍ୱର ଲୋକ। ଯଦି ଆପଣ ସାକିନାକା ବମ୍ବେରେ ସାକିନାକା କରିକି ଛୋଟ ଓଡ଼ିଶା, ଛୋଟ ମିନି ଓଡ଼ିଶା ଅଛି। ଆପଣମାନେ କେବେ ବି ଓଡ଼ିଶାଠି ଆସିଲେ ଆପଣଙ୍କୁ ସାକିନାକାରୁ ଆମ ଜଗନ୍ନାଥ ମନ୍ଦିର 2 ମିନିଟ୍ ପଛପଟେ ହେଉଛି ସେଇଟା ଅଛି। ଆପଣମାନେ ଦେଖିପାରୁଥିବେ ଏଇ ପଣ୍ଡା ଲଞ୍ଚ ଆପଣ ହୋମ୍ ଡେଲିଭରି ବି ରଖାହେଇଛି। ଏଇଥିରେ ପଖାଳ ଭାତ, ଆଳୁ ଭଜା ପ୍ଲସ୍ ତା ସହିତ ରଖାଯାଇଛି ହେଉଛି ଆମ ଓଡ଼ିଶା ଷ୍ଟାଇଲ୍ ଆଉ ବିଭିନ୍ନ ପ୍ରକାର ତରକାରୀ ଡେଲି ଚେଞ୍ଜ ହେଉଛି। ଆପଣ ଜାଣିପାରୁଥିବେ 60 ଟଙ୍କାରେ 80 ଟଙ୍କାରେ 99 ଆପଣଙ୍କୁ ମିଳୁଛି। ଆପଣ ଯଦି କୌଣସି ଟାଇମ୍ରେ କେଉଁ ସମୟରେ ଆପଣ ଏଠି ଭିଜିଟ୍ କଲେ ପଣ୍ଡା ହୋଟେଲ ଆପଣ ସର୍ଚ୍ଚ ମାରିବେ, ଆପଣ ସବୁ ଜିନିଷ ଆପଣଙ୍କୁ ମୁଁ ଡେଷ୍ଟିନେସନ୍ରେ ଆପଣଙ୍କୁ ଦେଇଦେବି। ଆପଣମାନେ ଦେଖିପାରିବେ। ଆଉ ଭିତରଟା ଆପଣ ଦେଖିପାରୁଥିବେ ଆମ ଓଡ଼ିଶା ଷ୍ଟାଇଲ୍ରେ ଆପଣଙ୍କୁ ସବୁ ଜିନିଷ ମିଳିବ। ତା ଭିତରେ ଯେଉଁ ପଣ୍ଡା ବାବୁଙ୍କ ମିସେସ୍ ତିଆରି କରୁଛନ୍ତି ଘରୋଇ ଖାଇବା। ଆପଣଙ୍କ ପଣ୍ଡା ବାବୁଙ୍କ କିଚେନ୍ ସାଇଡ଼୍କି ଆପଣ ମୁଁ ନେଇଯାଉଛି। ଆପଣ ଦେଖିପାରୁଥିବେ ତାଙ୍କ ମିସେସ୍ ଏଇଠି ହେଉଛି ମାଛ ତରକାରୀଟାକୁ ତିଆରି କରିବେ। ସୋରିଷ ଦେଇକି ତଲାପିଆକୁ ଓଡ଼ିଶାରେ କହୁଛନ୍ତି ଯେଉଁ ଦେଶୀ କଉ ନୁହେଁ, ସେଇଟା ହେଉଛି ଇଂଲିଶ କଉ। ସେଇଥିରେ ହେଉଛି ତିଆରି ହେଉଛି। ଆପଣଙ୍କୁ ଦେଖେଇଦେଲି। ଦେଖ କଢ଼ାରେ ହେଉଛି ଏଇ କଉ ମାଛଟା ଏଇନେ ଫ୍ରାଏ ହେଇଗଲା। ଆଉ ଆମ ସୋରିଷ ଦିଆ ତରକାରୀ ସହିତ କେମିତି ଆମେ